ନାଗାର୍ଜୁନ ବେଶର ଯେଉଁ ଫଟୋଚିତ୍ର ପ୍ରଦାନ କରାଯାଉଛି, କାରଣ ଯେଉଁ ନାଗାର୍ଜୁନ ବେଶ କିଛି ଦିନ ତଳେ ଅନୁଷ୍ଠିତ ହୋଇଥିଲା, ସେ ନାଗାର୍ଜୁନ ବେଶକୁ ଦେଖିବାର ସୁଯୋଗ ପାଇନଥିଲେ ଭକ୍ତମାନେ, ଏବଂ ସେ ନାଗାର୍ଜୁନ ବେଶର ପ୍ରତିମୂର୍ତ୍ତି ଯେଉଁ ଫଟୋଚିତ୍ରକୁ ହିଁ ପ୍ରଦାନ କରାଯାଉଛି, ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି, ଆପଣଙ୍କର ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମାର ଉନ୍ନତିକରଣ ପାଇଁ ଦେଖୁଛୁ ଯେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ପରିକ୍ରମା 75 ମିଟର ଐତିହ୍ୟ କରିଡର ଯେଉଁ ସୃଷ୍ଟି କରାଯାଉଛି, କିମ୍ବା ମହାପ୍ରଭୁଙ୍କର ସମସ୍ତ ଯେଉଁ କାର୍ଯ୍ୟ କରାଯାଉଛି, ଶ୍ରୀମନ୍ଦିରର ଉନ୍ନତି ପାଇଁ ଯେଉଁ କାର୍ଯ୍ୟ କରାଯାଉଛି, ସେ ଉଦ୍ଦେଶ୍ୟରେ ସେ ପ୍ରଦାନ କରିଛନ୍ତି, ପ୍ରଣାମୀ ପ୍ରଦାନ କରିଛନ୍ତି, ଏବଂ ଇଏ ହିଁ ସବୁଠୁ ବଡ଼ କଥା ମହାପ୍ରଭୁ ରାଷ୍ଟ୍ରପତି ଯେ ଭାରତର ପ୍ରଥମ ନାଗରିକ, ଏବଂ ସେ କହୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ କହୁଛନ୍ତି କିଭଳି ଭାବେ ତାଙ୍କର ପ୍ରଣାମୀକୁ ଶ୍ରୀମନ୍ଦିରର ଐତିହ୍ୟ ବିକାଶ କ୍ଷେତ୍ରରେ ଲଗାଯାଉ, ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାର ମଧ୍ୟ 75 ମିଟର କରିଡର ସମ୍ପର୍କରେ ବୁଝାଉଛନ୍ତି କିଭଳି ଭାବେ 2018 ମାର୍ଚ୍ଚ 18 ମସିହାରେ ଯେତେବେଳେ ଆସିଥିଲେ ସେ ସମୟରେ ଏ ସ୍ଥିତି ନଥିଲା, ଏ ବ୍ୟାରିକେଡ୍, ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଏ ଭୂମାନୀ ଏଗୁଡ଼ିକ ନଥିଲା, ଏବଂ